महांती बाबूଙ୍କ ନାତିର ଆଜି ଜନ୍ମଦିନ ଥିଲା। ସେ ମତେ ଫୋନ କରିକି କହିଥିଲେ ଅଣ୍ଟା ପିଠି ତ ମୋର ଦରଜ ହଉଛି, ଦେହଟା ଭଲ ହଉନି, ମୁଁ କଣ ଯାଇପାରିବି? ବୋହୂଟାକୁ ନହେଲେ କୁହେ ଯାଉ, ନହେଲେ ଖରାପ ଭାବିବେ। ଆଲୋ ବୋହୂ, ବୋହୂ ବା, ଏ ବୋହୂ ଏଇଠିକି ଟିକେ ଆସିଲୁ। ଆଜ୍ଞା ମା, ଯାଉଛି। ଆପଣ ମତେ ଡାକୁଥିଲେ, କଣ କିଛି କାମ ଥିଲା କି ମା? କଥା କଣ କି, ସେ ଯେ ମହାନ୍ତି ବାବୁ ନୁହେଁ, ତାଙ୍କ ନାତିର ଆଜି ଜନ୍ମଦିନ। ସେ ମତେ କହିଥିଲେ, ମୁଁ ତ ଯାଇପାରିବି ନାହିଁ, ତୁ ଟିକେ ପଳେଇଥାନ୍ତୁ, ଝିଅଟାକୁ ବି ସାଙ୍ଗରେ ନେଇଯାଇଥାନ୍ତୁ। ହଉ ଠିକ ଅଛି ମା, ଆମେ ପଳେଇବୁ। ମା ଆଜି ଅପାଙ୍କୁ କହୁଥିଲେ ଆଉ ତାଙ୍କ ସାଙ୍ଗର ପୁଅ ଜନ୍ମଦିନକୁ ଯିବା ପାଇଁ। ମୁଁ ଯାଉଛି ଜଲ୍ଦି ସବୁ କାମ ଗୁଡା ସାରିଦିଏ, ସାରି ଦେଇକି ରେଡି ହେଇଯାଏ ଯିବା ପାଇଁ। ମାମୁନି ଜଲ୍ଦି ଯାଅ, ତୁମେ ରେଡି ହେଇଯାଅ, ଆମେ ଯିବା, ତାଙ୍କର ଜନ୍ମଦିନ ପାର୍ଟି ଅଛି। ହଉ ଭାଉଜ, ମୁଁ ରେଡି ହେଇଯାଉଛି, ତୁମେ ରେଡି ହେଇଯାଅ। ଏଇ ଗହଣା ସହିତ ଏଇ ଶାଢୀଟା ତ ବଢିଆ ଲାଗୁଛି, ମୁଁ ଏଇଟା ପିନ୍ଧିକି ଯାଏ, ପାଟିରେ ଭଲ ଲାଗିବ ଆଉ। ପାର୍ଟି ପାଇଁ ମୋର ଏଇ ହେୟାର ଷ୍ଟାଇଲଟା ତ ବହୁତ ସୁନ୍ଦର ଲାଗୁଛି। ପାର୍ଟିକି ଯିବା ମାନେ ଏଇଭଳିଆ ହେୟାର ଷ୍ଟାଇଲ କରିକି ଗଲେ ବହୁତ ସୁନ୍ଦର ଲାଗିବି। ମୋ ପାଖରେ ତ କିଛି ଭଲ ଗହଣା ନାହିଁ, ମୁଁ କଣ ପିନ୍ଧିକି ଯିବି? ମୋ ପାଖରେ ଯାହା ଅଛି ମୁଁ ତାକୁ ପିନ୍ଧି ଦେଇକି ପାର୍ଟିକି ପଳେଇବି। ମାମା, ସେ ସାନ ଭାଉଜ ବାହାରିଲେଣି ଯିବା ପାଇଁ। ତାଙ୍କୁ କିଏ କହିଥିଲା ଆମ ସହିତ ଯିବା ପାଇଁ? 200 ଟଙ୍କିଆ ଶାଢୀ ଖଣ୍ଡେ ପିନ୍ଧି ଦେଇଛନ୍ତି ଆମ ସହିତ ଯିବା ପାଇଁ। ତାକୁ ତ ମୁଁ କହିନେଇ ଯିବା ପାଇଁ। ସିଏ କଣ ତା ମନକୁ ମନ ବାହାରି ପଡିଛି? କୁଆଡେ ଗଲା ସିଏ? ଆସୁ ମୋ କତିକି। ପଡା ମୁହିଁ ସାନ ବୋହୂ, ଏଇଠିକି ଆସେ ମୋ ପାଖକୁ। ମା, ଆପଣ ମତେ ଡାକୁଥିଲେ, କିଛି କାମ ଥିଲା କି? ମୁଁ ଟିକେ ପାର୍ଟି ପାଇଁ ରେଡି ହଉଥିଲି ତ। ତତେ କିଏ କହିଥିଲା ପାର୍ଟିକି ଯିବା ପାଇଁ? ମୁଁ ତତେ ପରମିଶନ ଦେଇଛି? ତୁ ମତେ ପଚାରିଥିଲୁ? ପାର୍ଟି ପାଇଁ ରେଡି ହେଇଯାଉଛ ମନେ ମନେ। ମୁଁ କିଛି ନ କଣ ତୁ ମନେ ମନେ ସବୁ ପାଗଳ ହେଇଯାଉଛୁ। ନାଇଁ ମା, ଆପଣ ଅପାଙ୍କୁ କହୁଥିଲେ ତ, ସେଥିପାଇଁ ମୁଁ ଶୁଣିଥିଲି, ବାହାରି ପଡିଲି। ଆଗେ ଖାଇ ଘରର ଝିଅ ଆସିଛି, କହୁଛି ମୁଁ ଯିବି ପାର୍ଟି ଆଟେଣ୍ଡ କରିତେ। ଓକାତ ଅଛି ନା ତୋର ପାର୍ଟି ଆଟେଣ୍ଡ କଲା ଭଳିଆ? ଭଲ ଲୁଗା ଖଣ୍ଡେ ତୋ ବାପ ଦେଇଛି ନା ତତେ? କିଛି ନାହିଁ ତୋର। ତୁ କଣ ଯିବୁ ପାର୍ଟି ଆଟେଣ୍ଡ କରିତେ? ଚାଲ ଯା ରୋଷେଇ କରିବୁ, ଘର କାମ କରିବୁ ଖାଲି। ତୁ କୁଆଡେ ଘରୁ ବାହାରକୁ ଯିବା କଥା କହିବନି। ମୋ ଇଜ୍ଜତ ମତ ଖାଇବୁ ତୁ। ମା, ମୁଁ ଆସିଲା ଦିନର ଘରୁ କେବେ ବାହାରକୁ ଯାଇନି। ମୁଁ ଗରିବ ଘରର ଝିଅ ବୋଲି ବାପା ମା ଯେମିତି ଯାହାକୁ ଦିଅନ୍ତି, ମୋ ବାପା ବି ମତେ ସେମିତି ଦେଇକି ବାହାଘର କରିଛନ୍ତି। ସବୁବେଳେ ମୋ ବାପା ଅସମ୍ମାନ ହଉଛନ୍ତି ତ ମୁଁ ଅସମ୍ମାନ ହଉଛନ୍ତି। କଣ ଗରିବ ହେଲି ବୋଲି ଆମର ଇଜ୍ଜତ ମହତ ଖୁସି ବୋଲି କିଛି ନାହିଁ? ମା ସୁନ୍ଦରୀ ବି ଠିକ କହିଛି, ମୋର ସେ ପାର୍ଟି ଆଟେଣ୍ଡ କରିବାର ନାହିଁ। ସିଏ ଗରିବ ଘରୁ ଆସିଛି ବୋଲି ସବୁବେଳେ ଅସମ୍ମାନ ହଉଛି, ମୁଁ ଧନୀ ଘରୁ ଆସିଛି ବୋଲି ଆଦର ସ୍ନେହ ପାଉଛି। ଏତେ ପାତର ଅନ୍ତର କଣ ପାଇଁ? ଆପଣ ତ ଦେଖିକି ସେତେବେଳେ ଗରିବ ଘରୁ ଝିଅ ଆଣିଥିଲେ, ତାଙ୍କ ବାପା ତ ଦବାରେ କିଛି କମି କରିନାହାନ୍ତି। ସାନ ଭାଉଜ, ମୋର ବି ଭୁଲ ହେଇଯାଇଛି। ଧନୀ ହଉ କି ଗରିବ, ମଣିଷ ସମସ୍ତେ ସମାନ। ମୁଁ ବି ଭୁଲରେ ତମକୁ ବହୁତ କିଛି କହିଦେଇଛି, ମା କଥାରେ ପଡିକି ମତେ କ୍ଷମା କରିଦିଅ। ସମସ୍ତେ ତ ତାଙ୍କର ସାଇଡ ଚେଞ୍ଜ କରିଦେଲେଣି। ମୁଁ ଯଦି ସାନକୁ ସପୋର୍ଟ ନ କରିମି, ଏ ବଡ ତ ବଡ ଘରୁ ଆସିଛି ବୋଲି ଚୁଲି ପାଖକୁ ଯାଉନି। ମୁଁ ନିଜେ ହାତରେ କରିକି ଖାଇବି ନା କଣ? ମୁଁ ବି ମୋ ସାଇଡ ଚେଞ୍ଜ କରିଦେବି। ତାଙ୍କ ସପୋର୍ଟରେ ଯାଇ କଥା ମୁଁ କଣ କହୁଥିଲି କି, ସାନ ବୋହୂ ମୋ ଠାରୁ ଗୋଟେ ଶାଢୀ ନେ, ତାଙ୍କ ସହିତ ପାର୍ଟି ଆଟେଣ୍ଡ କରିତେ ଯା। ମାଲୋ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଆଉ କେତେବେଳେ ତତେ ମୁଁ ଗରିବ ବୋଲି ହୀନମାନ କରିବି ନାହିଁ।